এই ভিডিওটা মোর সেই ভଉଣୀ ମାନଙ୍କ ପାଇଁ ଯୋଉମାନେ ରିଲେସନରେ ଅଛନ୍ତି। ଯଦି ରିଲେସନରେ ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ରୋକଠୋକ କରୁଛ ନା ତୁ ଏଠିକି ଯାଆନି ଏଟା କରନି ତା ସହିତ ଏତେ କ୍ଲୋଜ ହେଇକି ଫଟୋ ଉଠାନି ତ ସେଟାକୁ ସେ ଭଉଣୀ ମାନେ କୁହନ୍ତି କି ଯେ ସେ ମୋ ସହିତ ଟକ୍ସିକ ବିହେଭିୟର କରୁଛି। ତ ସେଇ ଭଉଣୀ ମାନଙ୍କୁ ମୁଁ କହିଦେଇତେ ଚାହୁଁଛି କି ତୁମକୁ ସାମ୍ନା ବାଲା ସେତିକି ଭଲ ପାଉଛି ବୋଲିକି ତମ କଦର କରୁଛୁ ତମ କେୟାର କରୁଛୁ ଏଟା କରନି ସେଟା କରନି ମନା କରୁଛୁ କାହିଁକିନା ସେ ଜାଣିଛି ଯେ ଦୁନିଆଟା କେମିତି ବୋଲି। କିନ୍ତୁ ଏଇ କଥାଟା ସବୁ ଭଉଣୀ ମାନେ ବୁଝିପାରନ୍ତିନି। ଏଇ ବ୍ୟବହାର ଯୋଗୁଁ ବହୁତ ଜଣ ରିଲେସନ ବି କାଟି ଦିଅନ୍ତି। ମୁଁ ସେଇ ଭଉଣୀ ମାନଙ୍କୁ କହିବି କି ଦୟା କରିକି ରିଲେସନ କାଟନ୍ତୁନି। କାହିଁକି ନା ଏ ବେଇମାନ ଦୁନିଆରେ ଆଉ ଏ ବିଜି ଦୁନିଆରେ କିଏ ତମକୁ ତ ଅଛି କହିଲା ବାଲା ଯିଏ ତମର କଦର କରୁଛି ଯିଏ ତମର କେୟାର କରୁଛି। କଣ ତୋ କଥା ଭାରି ମନେ ପଡୁଛି ଏଇ ଆଖି ବି ତତେ ଖୋଜୁଛି।